ପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ ମାସ 23 ତାରିଖରେ 1897 ମସିହାରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀ ବୋଷ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ନେତାଜୀ ନାମରେ ଜଣାଶୁଣା। ସେ ମହାନ ଭାରତୀୟ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସହ ଭାରତର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। 1921 ମସିହା ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଇଥିଲେ। ସେ 1994 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ହୋଇଥିଲେ। ସେ ନେତାଜୀ ବ୍ରିଟିଶମାନଙ୍କ ଦ୍ୱାରା 11 ଥର କାରାଗାରରେ ବନ୍ଦୀ ହୋଇଥିଲେ। ସେ ଦୁର୍ଘଟଣାରେ 18 ଅଗଷ୍ଟ 1945 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଥିଲା। 1942 ମସିହାରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରାୟ 43,000 ସୈନିକ ସହ ଆଜାଦ ହିନ୍ଦ ଫୌଜ ନାମରେ ଏକ ଭାରତର ଜାତୀୟ ସେନାବାହିନୀ ପ୍ରତିଷ୍ଠା କରିଥିଲେ। ସେ 1944 ମସିହା ଜୁଲାଇ ମାସ 4 ତାରିଖରେ ଏକ ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ତାଙ୍କର ଏକ ପ୍ରସିଦ୍ଧ ସ୍ଲୋଗାନ ଥିଲା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।